ନମସ୍କାର ବନ୍ଧୁଗଣ, ଏହି କଳିଯୁଗରେ ମନୁଷ୍ୟମାନେ ନିଜର ବୁଦ୍ଧି ଏବଂ ଜ୍ଞାନକୁ ଭୁଲି ପରଚର୍ଚ୍ଚା କରୁଛନ୍ତି ଏବଂ ସେହି ପରଚର୍ଚ୍ଚାରେ ପରନିନ୍ଦା ମଧ୍ୟ କରୁଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ପରନିନ୍ଦା କରିବା ଦ୍ୱାରା କ'ଣ ହୋଇଥାଏ, କେଉଁ ପାପର ଭାଗୀଦାର ହେବାକୁ ପଡ଼େ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମତଃ, ପରଚର୍ଚ୍ଚା ଏବଂ ପରନିନ୍ଦା କରିବା ଦ୍ୱାରା ନିଜର ମୂଲ୍ୟବାନ ସମୟ ନଷ୍ଟ ହୋଇଥାଏ, ଯାହା ଯୋଗୁଁ ନିଜର ପ୍ରତିଦିନର କାର୍ଯ୍ୟବିଧିରେ ବାଧା ଉତ୍ପନ୍ନ ହୋଇଥାଏ। ପରନିନ୍ଦା କରିବା ସମୟରେ ଲୋକମାନେ ଯେଉଁ ସ୍ଥାନରେ ବସି ପରନିନ୍ଦା କରିଥାନ୍ତି, ସେହି ସ୍ଥାନରେ ମାତା ଲକ୍ଷ୍ମୀ କଦାପି ବାସ କରିନଥାନ୍ତି। ପରନିନ୍ଦା କରୁଥିବା ଲୋକମାନଙ୍କ ମସ୍ତିଷ୍କରେ ସର୍ବଦା ନକାରାତ୍ମକତା ବାସ କରିଥାଏ ଏବଂ ସେହି ନକାରାତ୍ମକତାରୁ ରାକ୍ଷସ ପ୍ରବୃତ୍ତି ସୃଷ୍ଟି ହୋଇଥାଏ, ଯାହା ଯୋଗୁଁ ଲୋକମାନେ ଖରାପ ବାଟରେ ଚାଲିବାକୁ ଆରମ୍ଭ କରିଥାନ୍ତି। ପରନିନ୍ଦା କରିବା ଦ୍ୱାରା ମନୁଷ୍ୟର ପୂର୍ବ ଅର୍ଜିତ ପୁଣ୍ୟ କ୍ଷୟ ହୋଇଥାଏ ଏବଂ ପାପର ମାତ୍ରା ବୃଦ୍ଧି ପାଇଥାଏ। ନିଜର ଜୀବନ କାଳ ମଧ୍ୟରେ କାହାର ନିନ୍ଦା କରିବା ଉଚିତ ନୁହେଁ, କାରଣ ସମସ୍ତଙ୍କ ମଧ୍ୟରେ ଭଗବାନ ବାସ କରିଥାନ୍ତି। ଭଗବାନ ସମସ୍ତଙ୍କୁ କୌଣସି ନା କୌଣସି ବିଶେଷ କାର୍ଯ୍ୟ କରିବାକୁ ଏହି ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି, ଯାହାର ସଦୁପଯୋଗ କରିବା ଉଚିତ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କର କିଛି ଗୁଣ ଅଥବା ବ୍ୟବହାରକୁ ନେଇ ନିନ୍ଦା କରିଥାନ୍ତି, କିନ୍ତୁ ସେମାନେ ଏହା ଜାଣନ୍ତି ନାହିଁ ଯେ ଅନ୍ୟର ନିନ୍ଦା କରିବା ଦ୍ୱାରା ସେ ନିଜେ ମଧ୍ୟ ପାପର ଭାଗୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କାହାର ନିନ୍ଦା କଲେ କେଉଁ ପାପର ଭାଗୀଦାର ହେବାକୁ ପଡ଼େ। ଋଗ୍ବେଦ ଅନୁସାରେ ଅନ୍ୟର ନିନ୍ଦା କରୁଥିବା ଲୋକମାନେ ମୃତ୍ୟୁ ପରେ ନର୍କଗାମୀ ହୋଇଥାନ୍ତି। ପ୍ରଥମତଃ ଦେବନିନ୍ଦା। ଦେବନିନ୍ଦା କରିବା ଦ୍ୱାରା ନିଜର ବଳ ନଷ୍ଟ ହୋଇଥାଏ, ଅର୍ଥାତ୍ ଯେଉଁମାନେ ଦେବତାମାନଙ୍କର ନିନ୍ଦା କରିଥାନ୍ତି ସେମାନେ କୌଣସି ପ୍ରକାର କାର୍ଯ୍ୟ କରିବାକୁ ସକ୍ଷମ ହୋଇନଥାନ୍ତି। ଧୀରେ ଧୀରେ ସେମାନଙ୍କର ବଳ ନଷ୍ଟ ହୋଇଯାଇ ସେମାନେ ଅକର୍ମା ହୋଇଯାଆନ୍ତି। ଦ୍ୱିତୀୟରେ ବ୍ରାହ୍ମଣ ନିନ୍ଦା। ବ୍ରାହ୍ମଣମାନଙ୍କ ନିନ୍ଦା କରିବା ଦ୍ୱାରା କୁଳନାଶ ହୋଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ବ୍ରାହ୍ମଣମାନେ ହେଉଛନ୍ତି ଜାତିରେ ଶ୍ରେଷ୍ଠ ଏବଂ ସେମାନେ ସମସ୍ତ ପ୍ରକାର ଦେବକାର୍ଯ୍ୟ କରିଥାନ୍ତି। ତେଣୁ ବ୍ରାହ୍ମଣଙ୍କ ନିନ୍ଦା କରିବା ଦ୍ୱାରା ବଂଶନାଶ ହୋଇଥାଏ। ତୃତୀୟରେ ଭାଗବତ ନିନ୍ଦା। ଯେଉଁ ଲୋକମାନେ ଭାଗବତ ନିନ୍ଦା କରିଥାନ୍ତି ସେମାନେ ବଞ୍ଚି ଥାଉ ଥାଉ ନର୍କଗତି ଲାଭ କରନ୍ତି ଏବଂ ନର୍କଜନିତ ପୀଡ଼ା ମଧ୍ୟ ପାଆନ୍ତି। ଚତୁର୍ଥରେ ଶାସ୍ତ୍ର ନିନ୍ଦା। ବେଦ, ଉପନିଷଦ ଆଦି ଶାସ୍ତ୍ର ନିନ୍ଦା ଯେଉଁମାନେ କରନ୍ତି ସେମାନେ ଚକ୍ଷୁହୀନ ହୋଇଥାନ୍ତି, ଅର୍ଥାତ୍ ସେମାନଙ୍କର ଆଖି ନଷ୍ଟ ହୋଇଯାଇ ସେମାନେ ଅନ୍ଧ ହୋଇଯାଆନ୍ତି, ଯାହା ଯୋଗୁଁ ସେମାନେ ଦେଖିପାରନ୍ତି ନାହିଁ। ପଞ୍ଚମରେ ଜପତପ ନିନ୍ଦା। ଯେଉଁ ଲୋକମାନେ ଜପତପ ଏବଂ ଭଜନ କୀର୍ତ୍ତନକୁ ନିନ୍ଦା କରନ୍ତି ସେମାନେ ଜୀବନରେ କେବେ ବି ସୁଖ ପାଆନ୍ତି ନାହିଁ। ପାଖରେ ଧନ ସମ୍ପତ୍ତି ଥିବା ସତ୍ତ୍ୱେ ମଧ୍ୟ ସେମାନେ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ଷଷ୍ଠରେ ଗୁରୁ ନିନ୍ଦା। ଶାସ୍ତ୍ରରେ ଗୁରୁ ନିନ୍ଦାକୁ ସବୁଠାରୁ ବଡ଼ ନିନ୍ଦା କାମ ବୋଲି କୁହାଯାଇଛି। ଗୁରୁ ନିନ୍ଦା କରିବା ଦ୍ୱାରା ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହାଦେବ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ଶିଷ୍ୟମାନେ ଗୁରୁ ନିନ୍ଦା କରିଥାନ୍ତି ସେମାନଙ୍କର ସମସ୍ତ ବିଦ୍ୟା ଏବଂ ବୁଦ୍ଧି ନାଶ ହୋଇଥାଏ। ସପ୍ତମରେ ପିତୃ ଏବଂ ମାତୃ ନିନ୍ଦା। ମାତା ପିତାଙ୍କୁ ସଂସାରର ସବୁଠାରୁ ଉଚ୍ଚ ସ୍ଥାନରେ ରଖାଯାଇଛି। ମାତା ପିତା ନିଜର ରକ୍ତ ମାଂସ ଦେଇ ସନ୍ତାନକୁ ଗଢ଼ି ମଣିଷ କରନ୍ତି। ଏହା ପରେ ବି ଯେଉଁ ସନ୍ତାନ ନିଜ ମାତା ପିତାଙ୍କର ନିନ୍ଦା କରେ ସେ ଜୀବନରେ ସର୍ବଦା ଦୁଃଖ ପାଇଥାଏ। ମାତୃନିନ୍ଦା କରିବା ଦ୍ୱାରା ଶରୀର ରୋଗାଗ୍ରସ୍ତ ହୋଇଥାଏ। କୌଣସି ଔଷଧ ମଧ୍ୟ ସେହି ରୋଗକୁ ସୁସ୍ଥ କରିପାରିନଥାଏ ଏବଂ ପିତୃନିନ୍ଦା କରିବା ଦ୍ୱାରା ଅକାଳରେ ସର୍ପଦଂଶନ ହୋଇଥାଏ, ଯାହା ଯୋଗୁଁ ପ୍ରାଣନାଶ ହୋଇଥାଏ। ଅଷ୍ଟମରେ ଜଳନିନ୍ଦା। ଜଳନିନ୍ଦା କରିବା ଦ୍ୱାରା ଲୋକମାନେ ପେଟଜନିତ ରୋଗରେ ପୀଡ଼ିତ ହୁଅନ୍ତି ଏବଂ ପେଟ ରୋଗର କଷ୍ଟରେ ସାରା ଜୀବନ ଅତିବାହିତ କରନ୍ତି। ନବମରେ ଅଗ୍ନିନିନ୍ଦା। ଅଗ୍ନିନିନ୍ଦା କରୁଥିବା ଲୋକମାନେ ନିଜ ଭାଗ୍ୟରେ ଥିବା ସୁଖକୁ ମଧ୍ୟ ଭୋଗ କରିପାରନ୍ତି ନାହିଁ। ଦଶମରେ ଭୋଜନ ନିନ୍ଦା। ଖାଦ୍ୟ ଅର୍ଥାତ୍ ଭୋଜନକୁ ଯିଏ ନିନ୍ଦା କରନ୍ତି ସେମାନେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି ଏବଂ ପାଖରେ ଖାଦ୍ୟ ଥିଲେ ମଧ୍ୟ ସେମାନେ ସେହି ଖାଦ୍ୟକୁ ଖାଇପାରନ୍ତି ନାହିଁ। 11ରେ ଗୁରୁଜନ ନିନ୍ଦା। ଯେଉଁ ଲୋକମାନେ ନିଜର ଗୁରୁଜନମାନଙ୍କୁ ନିନ୍ଦା କରନ୍ତି ସେମାନେ ମୂର୍ଖ ହୁଅନ୍ତି ଏବଂ ସମସ୍ତଙ୍କ ସମ୍ମୁଖରେ ଅଜ୍ଞାନୀ ରୂପେ ପରିଗଣିତ ହୁଅନ୍ତି। ଏହା ବ୍ୟତୀତ ଆହୁରି ଅନେକ ଅଛନ୍ତି ଯେଉଁମାନଙ୍କ ନିନ୍ଦା କରିବା ଦ୍ୱାରା ଲୋକମାନେ ନର୍କଗାମୀ ହୋଇଥାନ୍ତି। ତେଣୁ ଜୀବନରେ କେବେ ବି କାହାର ନିନ୍ଦା କରିବ ନାହିଁ। ପରନିନ୍ଦା କରିବା ପୂର୍ବରୁ 10 ଥର ଚିନ୍ତା କରିବେ। ତେବେ ଏହା ଥିଲା ପରନିନ୍ଦାରେ କରୁଥିବା ପାପର କିଛି ବିଶେଷ ତଥ୍ୟ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।